କିଏ ଅଛି ଆମ ପାଇଁ ଯିବ ହଜାମେଶ ଲାଗି ଫାଟକରେ ଠିଆ ହେବ। କିଏ ଅଛି ଆମ ପାଇଁ ଯିବ ହଜାମେଶ ଲାଗି ଫାଟକରେ ଠିଆ ହେବ। ପ୍ରଭୁ ଅଛି ମୋ ଦୀନ ଦାସ, ପ୍ରଭୁ ଅଛି ମୋ ଦୀନ ଦାସ, ପ୍ରଭୁ ଅଛି ମୋ ଦୀନ ଦାସ, ପ୍ରଭୁ ଅଛି ମୋ ଦୀନ ଦାସ। ପଠାଅ ମତେ ତୁମ ଆତ୍ମା ସାଥେ, ପଠାଅ ମତେ ତୁମ ଆତ୍ମା ସାଥେ। ଲାଙ୍ଗି ଯେବେ गिरवाना, लांगे जेबे गिरवाना मार बाधे। किए अच्छे हम भाई जीवा हजामेश लागी फटकरे ठिया আজি ଆମ ଭାଇ ଯିବା ହଜାମେଶ ଲାଗି ଫାଟକରେ ଠିଆ ହେବ। କେତ ଯେ ପଡ଼େ ଅଛି ଶୂନ୍ୟ ମଲେ ଆମ ପ୍ରୟୋଜନ। କେତ ଯେ ପଡ଼େ ଅଛି ଶୂନ୍ୟ ମଲେ ଆମ ପ୍ରୟୋଜନ। କେତ ଅନେକ ଶ୍ରମିକ ଅଳପ, କେତ ଅନେକ ଶ୍ରମିକ ଅଳପ। କିଏ ଅଛି ସେବକ सबरे आत्मा आगे हम भाई जीवा हजामेश लागी फटकरे ठिया ଅଛି ଆମ ପାଇଁ ଯିବା ହଜାମେଶ ଲାଗି ଫଟକରେ ଠିଆ। ଆମ ତଟିଆରେ ମଣିଷ ହୋଇଅଛି ସେ ପଥ ଭ୍ରଷ୍ଟ। ତୁମ ତଟିଆରେ ମଣିଷ ହୋଇଅଛି ସେ ପଥ ଭ୍ରଷ୍ଟ। ବିଚାର ଦିନରେ ଜୀବନ ଶେଷରେ, ବିଚାର ଦିନରେ ଜୀବନ ଶେଷରେ सबरे आत्मा सुरक्षित, सबरे आत्मा सुरक्षित। ଅଛି ଆମ ପାଇଁ ଯିବା ହଜାମେଶ ଲାଗି ଅଛି ଆମ ପାଇଁ ଯିବା ହଜାମେଶ ଲାଗି ଫଟକରେ